ଓଡ଼ିଶାର ଆପଣମାନେ ଜାଣିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖୁଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।